ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ପରୀକ୍ଷା ନିଅନ୍ତି। ବୋଧହୁଏ ଆମେ ଜାଣିଛେ ଯେ ଯେଉଁ ଲୋକ ବେଶୀ ସହିପାରେ, ଭଗବାନ ତାଙ୍କୁ ବେଶୀ ଦୁଃଖ ଦିଅନ୍ତି। ଏଇ ଦେଖନ୍ତୁ, ଯେମିତି ଓଡ଼ିଶାର ଚିର ସହଚର ବନ୍ୟା, ବାତ୍ୟା। ବୋଧହୁଏ ଓଡ଼ିଶାର ଲୋକମାନେ ବାତ୍ୟା ବନ୍ୟାକୁ ସାମ୍ନା କରିପାରନ୍ତି, ସେଇଥିପାଇଁ ଭଗବାନ ବାରମ୍ବାର ବାତ୍ୟା ବନ୍ୟାମାନଙ୍କୁ ଆମରି ପାଖକୁ ପଠେଇ ଦିଅନ୍ତି। କିନ୍ତୁ ବନ୍ଧୁମାନେ, ଆମେ ନିଡର ହେଇକରି ଏଇ ବାତ୍ୟାକୁ ସାମ୍ନା କରିବା। କାହିଁକି? କାରଣ ଆମ ପାଖରେ ସେ ଶକ୍ତି ଅଛି। କିଛି ବ୍ୟସ୍ତ ହେବାର ନାହିଁ, ଭଗବାନ ସବୁ ଠିକ୍ କରିଦେବେ। କିଛି ଘଣ୍ଟା ପରେ ଏ ସମୟ ଆଉ ନଥିବ, ଏ ବାତ୍ୟା ଚାଲି ଯାଇଥିବ, ରହିଯାଇଥିବ କେବଳ ଇତିହାସ। ଆଉ ସେଇ ଇତିହାସ ପୃଷ୍ଠାରେ ଏକଥା ବର୍ଣ୍ଣନା ରହିବ ଯେ ଓଡ଼ିଶାର ଲୋକମାନେ, ଓଡ଼ିଶାର ବ୍ୟକ୍ତିବିଶେଷମାନେ କେମିତି ଭାବରେ ଏଇ ବାତ୍ୟା ସହିତ ଲଢ଼େଇ କରିଥିଲେ। ଆମ ଆଉ ହଁ, ମିଛ ଗୁଜବ ଉପରେ ଆମେ ବିଶ୍ୱାସ କରିବାନି। କେବଳ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଉପରେ ହିଁ ବିଶ୍ୱାସ ରଖିବା। ଆପଣ ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ତା ସହିତ ଯେଉଁମାନେ ନିୟମକୁ ମାନୁନାହାନ୍ତି, ସେମାନଙ୍କୁ ସତର୍କ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।